ଯେତେବେଳେ ଗୋଟେ ନିଷ୍ପତ୍ତି ନେଲେ କୌଣସି ସେନାପତି ତା ଯୁଦ୍ଧରେ ଜିତିପାରିବ ନାହିଁ ଯଦି ତା'ର ସୈନିକ ଏକତା ପ୍ରଦର୍ଶନ କରନ୍ତି, ତା'ର ବୀରତ୍ୱ ପ୍ରଦର୍ଶନ କରନ୍ତି, ସେମାନଙ୍କ ଭିତରେ ଯଦି ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା, ନେତୃତ୍ୱ ପ୍ରତି ଆନୁଗତ୍ୟ, ନେତୃତ୍ୱ ପ୍ରତି ସମର୍ପିତ ମାନସିକତା ଏବଂ ଯେଉଁ କାରଣ ପାଇଁ, ଯେଉଁ କଜ୍ ପାଇଁ, ଯେଉଁ କାରଣ ପାଇଁ ଏ ସଂଗ୍ରାମ ହେଉଛି, ସେ କାରଣ ସମ୍ପର୍କରେ ତୃଣମୂଳ ସ୍ତରର ସମସ୍ୟାଠୁ ଆରମ୍ଭ କରି ହୃଦୟ ଭିତରେ ଥିବା ଅଭିବ୍ୟକ୍ତି, ଅପ୍ରକାଶ୍ୟ ଅଭିବ୍ୟକ୍ତିକୁ ଆଧାର କରି, ଉପଜୀବ୍ୟ କରି ଯେତେବେଳେ ସୈନିକଟି ତା'ର ଅସ୍ତ୍ରକୁ ଚାଳନା କରିଥାଏ, ବିଜୟ ସମ୍ଭାବନା ଅଛି। ଏହା ସତ୍ୟ, ପରାଜୟ ବି ହେଇପାରେ, ମାତ୍ର ଯୁଦ୍ଧ ଅପର ଯୁଦ୍ଧ ସେତିକିବେଳେ ସମ୍ଭବ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିବା ବ୍ୟକ୍ତି ଶତ୍ରୁର ବଳ ଆକଳନ କରି ଶତ୍ରୁ କେଉଁ ଯୁଦ୍ଧାସ୍ତ୍ରରେ ସଜ୍ଜିତ ହେଇଛି ତାକୁ ଜାଣି ତଦନୁରୂପ ସଜ୍ଜିତ ହେଇ ଯୁଦ୍ଧ କ୍ଷେତ୍ରକୁ ଯାଏ, ସେ ଜୟ ହେଇପାରେ ବା ପରାଜୟ ହେଇପାରେ। ମାତ୍ର ଶତ୍ରୁର ବଳକୁ ଆକଳନ ନ କରି, କୌଣସି ଅସ୍ତ୍ରଶସ୍ତ୍ର ନ ଧରି ଯେ ଯୁଦ୍ଧ କ୍ଷେତ୍ରକୁ ଯାଏ, ସେ ଯୁଦ୍ଧ କରିବାକୁ ଯାଏନି, ଆତ୍ମହତ୍ୟା କରିବାକୁ ଯାଏ। ତେଣୁ ଜଣେ ବ୍ୟକ୍ତି ତୃଣମୂଳ ସ୍ତରରେ ଥିଲାବେଳେ ଅଗ୍ରସର ଯେଉଁ ମାଲିକାର ସତ୍ତ୍ୱ ବା ଅଗ୍ରସର ଯେଉଁ ପରିଚାଳନା ପରିଷଦ ପରିଚାଳନା ମୁଖ୍ୟ, ତାଙ୍କର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟଟି ସେତିକିବେଳେ ପ୍ରତିଫଳିତ ହେବ ଯଦି ତାଙ୍କ ସହିତ ଥିବା ତୃଣମୂଳ ସ୍ତରର ସାମ୍ବାଦିକ ଭାଇମାନେ, ପ୍ରତିନିଧି ଭାଇମାନେ, ସମଧର୍ମା ଭାଇମାନେ ସେ ମାନସିକତାକୁ ସମ୍ମାନ ଦେଇ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ମଣିଷର ସେବା, ଅପରର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶନ କରି ଯିଏ ଆଗେଇ ଆସେ ସିଏ ହିଁ ଇତିହାସର ଅନ୍ୟ ଭାବରେ ପରିଗଣିତ ହୁଏ। ଯିଏ ସମାଜର ସମସ୍ୟାକୁ, ସକଳ ସମସ୍ୟାକୁ ଅଣଦେଖା କରି ନିଜର ତଥା ନିଜର ସ୍ୱାର୍ଥ ବା ନିଜ ପରିବାରର ସ୍ୱାର୍ଥ, ଆର୍ଥିକ ପ୍ରଲୋଭନ ଏହାର ବଶବର୍ତ୍ତୀ ହୁଏ, ସେ ସାମୟିକ ସିନା ଲାଭବାନ ହୋଇପାରେ, ମାତ୍ର ପରବର୍ତ୍ତୀ ସମୟରେ ଏକ ଦଲାଲର ସଂଜ୍ଞା ଆହରଣ କରିଥାଏ ଏବଂ ସମାଜରେ ଏକ ଭ୍ରଷ୍ଟ କିଷ୍ଟ ଭଳି ବିଶେଷଣ ଆହରଣ କରିବାକୁ ବାଧ୍ୟ ହୋଇଥାଏ। ତେଣୁ ମୁଁ ଆଜି ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ଅଗ୍ରସର ପ୍ରତିନିଧି ଭାଇମାନଙ୍କୁ, ଯେଉଁମାନେ ଆମର ସମଧର୍ମା, ଆମେ 40 ବର୍ଷ ଆଗରୁ ଆସିଛୁ, 1 ବର୍ଷ ଆଗରୁ ଆପଣମାନେ ଆସିଛନ୍ତି, ମାତ୍ର ଆମର ଧର୍ମ ହେଉଛି ଏକ, ସେଥିପାଇଁ ଆପଣ ଆମ ସମଧର ଭାଇ ମୁଁ ନମ୍ର ନିବେଦନ କରେ। ଆମେ ଏ ସଂସାରକୁ ଆସିଛେ କେତେ ଦିନ ମନେ ପଡ଼େ, ଜୀବନ ହସି ହସି ମୃତ୍ୟୁକୁ ପଚାରୁଛି, ହେ ମୃତ୍ୟୁ ତତେ ମଣିଷ ମୋତେ କାହିଁ ଭଲ ପାଆନ୍ତି, ତତେ କାହିଁ ଘୃଣା କରନ୍ତି, ନା ଯେହେତୁ ତୁ ଏକ ସୁନ୍ଦର ମିଥ୍ୟା, ମୁଁ ଏକ ଭୟଙ୍କର ସତ୍ୟ। ଏଇଥିପାଇଁ ତୁ ଜୀବନ, ତୁ ଏକ ସୁନ୍ଦର ମିଥ୍ୟା, ମାତ୍ର ମୃତ୍ୟୁ ମୁଁ ଏକ ନିଚ୍ଛକ ଭୟଙ୍କର ନିର୍ବିବାଦୀୟ ସତ୍ୟ। ତେଣୁ ସତ୍ୟ ସବୁବେଳେ କଷ୍ଟ।